କଣ କୁଆଡ଼େ ନଉଛନ୍ତି କୁଆଡ଼େ କଲେକ୍ଟର ଅଫିସ ଆଗରେ ପୁଣି ଟାଟାର ଦାଦାଗିରି କମ୍ପାନୀର ମନମୁଖୀ କାମ ଯୋଗୁଁ ବୃଦ୍ଧା ଗୁରୁତର ନ୍ୟାୟ ପାଇଁ ଟ୍ରଲିରେ ଜିଲ୍ଲାପାଳଙ୍କ ଅଫିସ ହେଲେ ବୁହା ଏଭଳି ଅଭାବନୀୟ ଦୃଶ୍ୟ ଆସିଛି ମାଲକାନଗିରି ଜିଲ୍ଲାରୁ ଏ ହେଉଛନ୍ତି ଦୀପକ ଦେଇ ଯିଏକି ନିଜ ଅସୁସ୍ଥ ମାଆଙ୍କୁ କଲେକ୍ଟର ଅଫିସ ନେଇଯାଉଛନ୍ତି ସେ ପୁଣି ଟ୍ରଲିରେ ବୋହି ନେଇଯାଉଥିବା ଦେଖିବାକୁ ମିଳିଥିଲା ଏଭଳି କାହିଁକି ବୋଲି ପଚାରିବାରୁ ଦୀପକ କହିଥିଲେ ଟାଟା କମ୍ପାନୀ ତାଙ୍କ ଘରୁ ଲାଇନ୍ କାଟିଦେଇଛି ରୋଗରେ ପୀଡ଼ିତ ମାଆଙ୍କୁ କୁଲରର ଆବଶ୍ୟକତା ରହିଛି ବଡ଼ କଷ୍ଟରେ ସେ ବିଦ୍ୟୁତ୍ ବିଲ୍ ପୈଠ କରିଥିଲେ ତଥାପି ଟାଟା କର୍ମଚାରୀମାନେ ତାଙ୍କ ଘରୁ ବିଜୁଳି କାଟି ଦେଇଛନ୍ତି ଏନେଇ ଦୀପକ ଅନେକ ଥର ଅଭିଯୋଗ ମଧ୍ୟ କରିଛନ୍ତି ହେଲେ କେହି ଶୁଣିନାହାନ୍ତି ତାଙ୍କରି ଦୁଃଖ ଫଳରେ ନିଜ ସମସ୍ୟା ଜଣାଇବା ପାଇଁ ସେ ଆଜି ମାଆଙ୍କୁ ଟ୍ରଲିରେ ବୋହି ଜିଲ୍ଲାପାଳଙ୍କ ଅଫିସ ଯାଉଥିବା କହିଥିଲେ କ'ଣ କୁଆଡ଼େ ନେଉଛନ୍ତି ଦୀପକଙ୍କ ଘର ମାଲକାନଗିରି ଜିଲ୍ଲା ଏମ୍ପିବି 41 ଗାଁରେ କମ୍ପାନୀ ବିଜୁଳି କାଟି ଦେଇଥିବାରୁ ମାଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି ଯାହାକୁ ନେଇ ସେ ବିଦ୍ୟୁତ୍ ପାଇଁ କମ୍ପାନୀକୁ ଗୁହାରି କରିଥିଲେ ପୂର୍ବରୁ ମଧ୍ୟ ଟାଟା କମ୍ପାନୀର ମନମାନି ନଜିର ରହିଛି କମ୍ପାନୀର ବାରମ୍ବାର ମନମୁଖୀ କାମ ଯୋଗୁଁ ସାଧାରଣ ଜନତା ହଇରାଣ ହେଉଛନ୍ତି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍